ନମସ୍କାର। ପୁଣି ଥରେ ଆମ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତି, କିମ୍ବା ଆପଣ ସପ୍ତମ ଶ୍ରେଣୀର ଛାତ୍ର କିମ୍ବା ଛାତ୍ରୀ ହୋଇଥାନ୍ତି, ତାହେଲେ ଆଜିର ଏଇ ଭିଡ଼ିଓଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ବିଦ୍ୟାଳୟରେ ପଢ଼ୁଥିବା ପିଲା କାହିଁକି, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବା ଭାଇ ବନ୍ଧୁମାନଙ୍କ ପାଇଁ ଆଜିର ଭିଡ଼ିଓଟି ସ୍ୱତନ୍ତ୍ର ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିନେବେ, ଏବଂ ପ୍ରଥମେ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍ଟି ବଜାଇଦେବେ ଏବଂ ଆଜିର ଭିଡ଼ିଓକୁ ଲାଇକ୍, ସେୟାର୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ ଆମକୁ ଏହିପରି ଆହୁରି ଅନେକ ଶିକ୍ଷଣୀୟ ଭିଡ଼ିଓ ଆଣିବା ପାଇଁ ପ୍ରେରଣା ଆଉ ଉତ୍ସାହ ଯୋଗାଇବ। ତେବେ ଆସନ୍ତୁ ଆଉ କାଳ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଏହି ଶିକ୍ଷଣୀୟ ଭିଡ଼ିଓଟିକୁ। ଆଜିର ପ୍ରସଙ୍ଗ, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଇତିହାସ ରଚନା କରିବା ପାଇଁ ଐତିହାସିକମାନଙ୍କୁ ବିଭିନ୍ନ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ମଧ୍ୟଯୁଗୀୟ ଭାରତର ଇତିହାସ ଜାଣିବା ପାଇଁ ଐତିହାସିକମାନେ ସେ ସମୟ ରଚିତ ବିଭିନ୍ନ ଉପାଦେୟ ଗ୍ରନ୍ଥ, ଧର୍ମଗ୍ରନ୍ଥ, ନଥିପତ୍ର, ତାଳପତ୍ର, ପୋଥି, ଅଭିଲେଖ ଉପରେ ନିର୍ଭର କରିଥାନ୍ତି। ହେଲେ ବର୍ତ୍ତମାନ ଆମେ ସେଇ ଗ୍ରନ୍ଥ, ଧର୍ମଗ୍ରନ୍ଥ, ନଥିପତ୍ର, ତାଳପତ୍ର, ଅଭିଲେଖ ଏହିସବୁ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଫିରଦୌସୀଙ୍କ ଶାହାନାମାରେ ସୁଲତାନ ମାହମୁଦଙ୍କ ବି ଶାସନ ସମ୍ପର୍କରେ ସୂଚନା ମିଳେ। ସେହିପରି ମିନହାଜ ଉଦ୍ଦିନ ସିରାଜଙ୍କର ତବାକତ୍ ଇ ନାସିରିରେ ମହମ୍ମଦ ଘରି, ଇଲତୁତମିସ୍ ଏବଂ ଗିଆସୁଦ୍ଦିନ ବଲବନଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ଅମୀର ଖୁସରୁ ଅମୀର ଖୁସରୁଙ୍କର ତୁଗଲକ ନାମରେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ କୁହାଯାଇଛି। ସେହିପରି ବାବରଙ୍କର ଆତ୍ମଚରିତ ବାବରନାମା, ବାବର ନିଜେ ଲେଖିଛନ୍ତି ବାବରନାମା, ତାହା ବାବରଙ୍କର ଶାସନ ସମ୍ପର୍କ ସୂଚନା ଦିଏ। ସେହିପରି ଆବୁଲ ଫାଜଲଙ୍କର ଆକବର ନାମରେ ଆକବରଙ୍କ ବିଷୟରେ, ଚାନ୍ଦ ବରଦାଇଙ୍କର ପୃଥ୍ୱୀରାଜ ରାସରେ ପୃଥ୍ୱୀରାଜ ଚୌହାନଙ୍କ ବୀରତ୍ୱ ସମ୍ପର୍କରେ, ଅଫିଫକାର ତାରିକ ଇ ଫିରୋଜ ସାହିରେ ଫିରୋଜ ଶାହା ତୁଗଲକଙ୍କ ବିଷୟରେ, ଆଉ ଅମୀର ଖୁସରୁଙ୍କର ଖାଜାଇନ ଉଲଫତୁରେ ଆଲ୍ଲାଉଦ୍ଦିନ ଖିଲଜିଙ୍କ ସମ୍ପର୍କରେ, ଏବଂ ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ହୁମାୟୁନ ନାମରେ ତାଙ୍କ ଭାଇ ମୋଗଲ ଶାସକ ହୁମାୟୁନଙ୍କ ସମ୍ପର୍କରେ ଲେଖିଥିଲେ, ତ ସେଠାରୁ ହୁମାୟୁନଙ୍କ ସମ୍ପର୍କ ସୂଚନା ମିଳେ। ଏବଂ ଇନାୟତ ଖାଁଙ୍କର ଶାହାଜାହାନ ନାମରୁ ଶାହାଜାହାନଙ୍କର ସମ୍ପର୍କ ସୂଚନା ମିଳେ। କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲବ୍ୟରୁ ବିଜୟନଗର ରାଜ୍ୟ ଆଉ ଏହାର ସମ୍ପର୍କରେ, ସେହି ବିଜୟନଗର ରାଜ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେହିପରି ସତାନାଦଙ୍କର ଭାସ୍ୱତୀ ଗ୍ରନ୍ଥରୁ ସ୍ୱର୍ଗୀୟ ପିଣ୍ଡଗୁଡ଼ିକର ସ୍ଥିତି ଆଉ ସମ୍ପର୍କରେ ସୂଚନା ମିଳିଥାଏ। ସେହିପରି ବିଯୋଗ ଗ୍ରନ୍ଥରୁ କବିରଙ୍କର ଧର୍ମବାଣୀ ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା ବେଳେ, ଚୈତନ୍ୟ ଚରିତ୍ରାମୃତରେ ଶ୍ରୀ ଚୈତନ୍ୟଙ୍କର ବାଣୀ ସମ୍ପର୍କରେ ଆଲୋଚନା କରାଯାଇଛି ବା ସୂଚନା ଦିଆଯାଇଛି। ସେହିପରି ଆଦିଗ୍ରନ୍ଥ ବା ଗୁରୁଗ୍ରନ୍ଥ ସାହେବରେ ନାନକଙ୍କର ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଏସବୁ
ହେଲା ଆମର ମଧ୍ୟଯୁଗୀୟ ବା ମଧ୍ୟଯୁଗର ରଚିତ ପୁସ୍ତକ ବା ଗ୍ରନ୍ଥ, ତା ସହିତ କେଉଁ ସନ୍ଥଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ତାହା ଆମେ ଆଲୋଚନା କଲେ। ତେବେ ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିନେବା ଏ ଯେଉଁ ମଧ୍ୟଯୁଗରେ ତୁର୍କମାନଙ୍କର ଭାରତ ଆକ୍ରମଣ। ଏହାପରେ ଆମେ ଏଇ ଆଜିର ଆଲୋଚ୍ୟ ପ୍ରସଙ୍ଗରୁ କେତେକ ପ୍ରଶ୍ନ ନେଇକି ଆସିବୁ, ତେଣୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଆଜି ଏବେ ଆମେ ଆଲୋଚନା କରିବା ତୁର୍କମାନଙ୍କର ଭାରତ ଆକ୍ରମଣ ସମ୍ପର୍କରେ। ତୁର୍କମାନଙ୍କର ଆକ୍ରମଣ ଦଶମ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ଅସ୍ଥିର ଥିଲା। ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଆଉ କଳହରେ ଲିପ୍ତ ଥିଲେ। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ତାହେଲେ କେଉଁପଟୁ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ? ଉତ୍ତର ପଶ୍ଚିମରୁ ପଟୁ ଆମର ତୁର୍କମାନେ ଭାରତକୁ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଗଜନୀର ସୁଲତାନ ମାମୁଦ। ସୁଲତାନ ମାମୁଦ ସେମାନଙ୍କର ମଧ୍ୟରେ ପ୍ରଥମ ଥିଲେ ସୁଲତାନ ମାମୁଦ। ତାହେଲେ ତୁର୍କମାନଙ୍କ ମଧ୍ୟରୁ ପ୍ରଥମେ ଗଜନୀର ସୁଲତାନ ମାମୁଦ ଆମର ଭାରତ ଆକ୍ରମଣ କରିଥିଲେ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ମାମୁଦ ଗଜନୀଙ୍କର ଭାରତ ଆକ୍ରମଣ। ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତ ଗିନ୍ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କଲେ। ହେଲେ ଗଜନୀ ନାମକ କ୍ଷୁଦ୍ର ରାଜ୍ୟ କିଏ ସ୍ଥାପନ କରିଥିଲେ? ଆଲପ୍ତ ଗିନ୍ ଆଫଗାନିସ୍ତାନରେ। 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତ ଗିନ୍ ଏହାର ଶାସନକର୍ତ୍ତା ହୋଇଥିଲେ। ହେଲେ 977 ଖ୍ରୀଷ୍ଟାବ୍ଦରେ ଆମର ସାବୁକ୍ତ ଗିନ୍ ଏଇ ଗଜନୀ ରାଜ୍ୟର ଶାସନ ଭାର ଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ସୁଲତାନ ମାମୁଦ 997 ସିଂହାସନ ଆରୋହଣ କରିଥିଲେ। ସୁଲତାନ ମାମୁଦ 997 ରାଜା ହେଲେ। ଗଜନୀକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବାର ତାଙ୍କର ଥିଲା ସ୍ୱପ୍ନ। ତେଣୁ ମଧ୍ୟ ଏସିଆ ଜୟ କରି ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବାର କଳ୍ପନା ତାଙ୍କ ମନରେ ଉଙ୍କି ମାରିଥିଲା। ସେଥିପାଇଁ ଏକ ବିରାଟ ସୈନ୍ୟବାହିନୀ ଗଠନ କଲେ ଆଉ ଭାରତର ଧନରତ୍ନ ତାଙ୍କୁ ପ୍ରଭାବିତ କରିଥିଲା, ପ୍ରଲୋଭିତ କରିଥିଲା। ସେ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଭାରତ ଆକ୍ରମଣ କରିଥିଲେ। କେତେଥର? 17 ଆମେ ଦେଖିପାରୁଥିବା ଚିତ୍ରରେ ଇଏ ହେଉଛନ୍ତି ସୁଲତାନ ମାମୁଦ। ଇଏ ଆମର 17 ଭାରତ ଆକ୍ରମଣ କରିଥିଲେ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ। ସୁଲତାନ ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। ସେ ପଞ୍ଜାବକୁ ନିଜ ରାଜ୍ୟରେ ମିଶାଇ ଦେଇଥିଲେ, ପଞ୍ଜାବକୁ। ଆଉ 1025 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଗଜନୀ ଦେଶକୁ ନେଇଯାଇଥିଲେ। ହେଲେ 1025 ଖ୍ରୀଷ୍ଟାବ୍ଦରେ ଆମର ମାମୁଦ ଗୁଜୁରାଟର ଯେଉଁ ସୋମନାଥ ମନ୍ଦିର ରହିଛି ତାକୁ ଲୁଣ୍ଠନ କରିଥିଲେ। ଏହି ସୋମନାଥ ମନ୍ଦିର ଯେତେବେଳେ ସେ ଲୁଣ୍ଠନ କଲେ ସେତେବେଳେ ରାଜା ଥିଲେ କିଏ? ଭୀମଦେବ। ରାଜା ଥିଲେ ଭୀମଦେବ। ସେ କ'ଣ କରିଥିଲେ ନା ସେ ପଳାୟନ କରିଥିଲେ, ସେ ପଳାୟନ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ଆଉ ଏଇ ସୋମନାଥ ମନ୍ଦିରଟି ଗୁଜୁରାଟର କାଥିଆୱାଡ଼ ସମୁଦ୍ରକୂଳରେ ଅବସ୍ଥିତ ଥିଲା। ଏହି ସୋମନାଥ ମନ୍ଦିର କାଥିଆୱାଡ଼ ସମୁଦ୍ରକୂଳରେ ଗୁଜୁରାଟର ସୋମନାଥ ମନ୍ଦିରଟି ଅବସ୍ଥିତ ଥିଲା। ହେଲେ ଏ ଯେଉଁ ହିନ୍ଦୁ ମନ୍ଦିର ଧ୍ୱଂସ ଆଉ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଚେଷ୍ଟିତ ଥିଲେ। ଯେହେତୁ ସେ ଇସଲାମ ଧର୍ମାବଲମ୍ବୀ ଥିଲେ ତେଣୁ ସେ ହିନ୍ଦୁ ମନ୍ଦିର କିପରି ଧ୍ୱଂସ କରାଯିବ ଆଉ ଲୁଣ୍ଠନ କରି ସେଇ ସ୍ଥାନରେ ଇସଲାମ ଧର୍ମର ଗୌରବକୁ ରକ୍ଷା କରାଯାଇପାରିବ ସେଥିପାଇଁ ସେ ଚେଷ୍ଟିତ ଥିଲେ। ତେଣୁ ମାମୁଦକୁ ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ମାମୁଦଙ୍କୁ ସେ ସମ୍ମାନିତ କରିଥିଲେ। ଏଇ ସୁଲତାନ ମାମୁଦ 1030 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ
ଆଉ ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ମାମୁଦ କିନ୍ତୁ ଗଜନୀର ବହୁ ଉନ୍ନତି ସାଧନ କରିଥିଲେ। ସେ ଏକ ବିରାଟ ପାଠାଗାର ଏବଂ ସୁନ୍ଦର ମସଜିଦ ନିର୍ମାଣ କରିଥିଲେ। ମାମୁଦଙ୍କ ଦରବାରରେ ବହୁ ଜ୍ଞାନୀ ଆଉ ଗୁଣୀ ଲୋକମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଥିଲେ ପାରସିକ କବି ଫିରଦୋସୀ। ପାରସିକ କବି ଫିରଦୋସୀ ସେ ଶାହାନାମା ପୁସ୍ତକ ଆମେ ଆଲୋଚନା କରିଛନ୍ତି ପୂର୍ବରୁ। ହେଲେ ସେଇ ଶାହାନାମା ପୁସ୍ତକ ବା ଗ୍ରନ୍ଥ, ସରି ପୁସ୍ତକ ନୁହେଁ, ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି। ତାହେଲେ ମାମୁଦ ଆଲବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିକୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ସେ ଭାରତରେ ବହୁ ବର୍ଷ ରହିଲା ପରେ ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ, ଯାହାର ନାମ ହେଉଛି ତହକିକ୍ ଇ ହିନ୍, ଯାହାର ଅର୍ଥ ଭାରତ ବିଷୟରେ ଯାହା ସତ୍ୟ। ଭାରତ ବିଷୟରେ ଯାହା ସତ୍ୟ ଏହି ପୁସ୍ତକ ସେ ରଚନା କରିଥିଲେ। କିଏ ଆଲବେରୁଣୀ ନାମକ ବିଦ୍ୱାନ ବ୍ୟକ୍ତି ପଠାଇଥିଲେ। ସେ ଭାରତ ରହିଥିଲେ କିଛି ଦିନ, ତାପରେ ସେଇ ଭାରତ ବିଷୟରେ ଯାହା ସେ ଅନୁଭବ କରିଥିଲେ ସୁନ୍ଦର ପୁସ୍ତକ ଗୋଟେ ରଚନା କରିଥିଲେ, ତାହାର ନାମ ହେଲା ତହକିକ୍ ଇ ହିନ୍, ଯାହାର ଅର୍ଥ ହେଉଛି ଭାରତ ବିଷୟରେ ଯାହା ସତ୍ୟ। ତାହେଲେ ସେଇ ମାମୁଦଙ୍କର ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ହରାଇଲା। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀ ରାଜ୍ୟର ପତନ ଘଟିଲା। ଏହାପରେ ଆଫଗାନିସ୍ତାନରେ ଘର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠିତ ହେଲା। ଏହାର ଶାସକ ମହମ୍ମଦ ଘୋରୀ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ତାହେଲେ ବର୍ତ୍ତମାନ ଆମେ ମହମ୍ମଦ ଘୋରୀଙ୍କର ଭାରତ ଆକ୍ରମଣ ସମ୍ପର୍କିତ ଆଲୋଚନା କରିବା। ଦ୍ୱାଦଶ ଶତାବ୍ଦୀର ଶେଷ ବେଳକୁ ଘର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଲକ୍ଷ୍ୟ ଥିଲା। ଭାରତର ଧନରତ୍ନ ତାଙ୍କୁ ମଧ୍ୟ ଭାରତ ଆକ୍ରମଣ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ହେଲେ ମହମ୍ମଦ ଘୋରୀ 1175ରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ ପାଇଁ ପଥ ପରିଷ୍କାର କରିଥିଲେ। ଏହାପରେ ସେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଦିଲ୍ଲୀରେ ସେତେବେଳେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି 1191 ଖ୍ରୀଷ୍ଟାବ୍ଦରେ ତିରୋରିଠାରେ ମହମ୍ମଦ ଘୋରୀଙ୍କୁ ଯୁଦ୍ଧ କଲେ ଏବଂ ତାକୁ ପରାସ୍ତ ମଧ୍ୟ କରିଥିଲେ। ଏହାକୁ କୁହାଯାଏ ପ୍ରଥମ ତିରୋରି ଯୁଦ୍ଧ। କ'ଣ କୁହାଯାଏ? ପ୍ରଥମ ତିରୋରି ଯୁଦ୍ଧ କୁହାଯାଏ। ତାହେଲେ ଏଇ ମହମ୍ମଦ ଘୋରୀଙ୍କର ଅନ୍ୟ ଏକ ନାମ ହେଉଛି କ'ଣ? ସାହାବ ଉଦ୍ବିନ୍ ମହମ୍ମଦ। ଏଇ ମହମ୍ମଦ ଘୋରୀ ଯେଉଁ 1191 ପ୍ରଥମ ତିରୋରି ଯୁଦ୍ଧରେ ପରାସ୍ତ ହେଲେ, ଏହି ପରାଜୟକୁ ସେ ଭୁଲି ପାରିନଥିଲେ। ସେ ପୁନର୍ବାର ଭାରତ ଆକ୍ରମଣ କରେ 1192 ଖ୍ରୀଷ୍ଟାବ୍ଦର ରେ ସେଇ ତିରୋରିଠାରେ ଆମର ମିଳିତ ହେଲେ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀ, ଏବଂ ଏହି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହେଲେ ଆଉ ମହମ୍ମଦ ଘୋରୀ ଦିଲ୍ଲୀ ଅଧିକାର କରିନେଲେ। ଏହା ଦେଖି କନୌଜର ରାଠୋର ବଂଶୀୟ ରାଜା ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ ଚାନ୍ଦୁଆରୀ ଯୁଦ୍ଧକ୍ଷେତ୍ରରେ ଭେଟିଲେ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ମଧ୍ୟ ପରାଜିତ କରି ଭାରତରୁ ବିପୁଳ ଧନରତ୍ନ ନିଜ ଦେଶକୁ ନେଇଯାଇଥିଲେ। ସେ ଯିବା ପରେ ତାଙ୍କର ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହାବା ଅଞ୍ଚଳ ଅଧିକାର କରିଥିଲେ। ତାଙ୍କର ଆଉ ଜଣେ ସେନାପତି ଥିଲେ ଇକ୍ତିଆର ଉଦ୍ଦିନ୍ ଖିଲ୍ଜୀ ବଙ୍ଗ ଆଉ ବିହାର ଅଧିକାର କରିନେଲେ ଏବଂ ଏଇ ଯେଉଁ ମହମ୍ମଦ ଘୋରୀ ଲାହୋରଠାରେ 1206 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ।
ହେଲେ ଏଇ ମହମ୍ମଦ ଘୋରିଙ୍କର ମୁଖ୍ୟ ସେନାପତି ଯିଏ ଥିଲେ ଆମର କୁତୁବୁଦ୍ଦିନ ଆଇବାକ୍, ସେ ଦାସବଂଶର ଶାସନ ପ୍ରତିଷ୍ଠା କରିଥିଲେ। ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି। ନମସ୍କାର। ଜୟ ଜଗନ୍ନାଥ।